ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବହୁ ସମୟରେ ଦେଖାଯାଏ ଯେ ବହୁତ ଲୋକ ଆମର ନିନ୍ଦା କରନ୍ତି ବା ଆମକୁ ଭୁଲ ବୋଲି ପ୍ରମାଣିତ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ବଟ୍ ମନେ ରଖନ୍ତୁ, ଯେଉଁ ଯେତେବେଳ ପର୍ଯ୍ୟନ୍ତ ଆପଣଙ୍କର ଇରାଦା ବା ଆପଣଙ୍କର ଚିନ୍ତାଧାରା ଠିକ୍ ଅଛି ନା, ଯେତେ ଲୋକ ମଧ୍ୟ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ, ସେଥିରେ ଆପଣଙ୍କୁ ବିଚଳିତ ହେବା ବା ସେଥିପାଇଁ ଆପଣଙ୍କୁ ଓରିଡ୍ ହେବା କିଛି ଆବଶ୍ୟକତା ହିଁ ନାହିଁ। କାରଣ ମନେ ରଖନ୍ତୁ, ଗୋଟିଏ କର୍ମ ମଧ୍ୟ ତା'ର ଦୁଇଟା ପେହଲୁ ମଧ୍ୟ ଥାଏ। ତା'ର ଦୁଇଟା, ଯେମିତି ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଥାଏ, ସେମିତି ଗୋଟେ କର୍ମ ମଧ୍ୟ ଆପଣଙ୍କ ଇରାଦାକୁ ନେଇକରି ହିଁ ଆପଣଙ୍କ କର୍ମକୁ ଦେଖାଯାଏ। ଗୋଟିଏ ଉଦାହରଣ ସ୍ୱରୂପ, ଗୋଟିଏ ଚୋର ବା ଡକାୟତ ଯିଏ ବି ଗୋଟିଏ ଛୁରୀ ଧରିକିରି ଆଉ ଜଣଙ୍କ ଉଦ୍ଦେଶ୍ୟରେ ବା ଡକାୟତି କରିବା ଉଦ୍ଦେଶ୍ୟରେ ଗୋଟେ ଲୋକକୁ ଛୁରା ବି ମାରିପାରୁଛି ବା ଛୁରା ଦ୍ୱାରା ଅନ୍ୟ ଲୋକକୁ ଆଘାତ ମଧ୍ୟ କରିପାରୁଛି, ସେଥିରେ ମଧ୍ୟ ଗୋଟିଏ ଡାକ୍ତର ମଧ୍ୟ ଗୋଟିଏ ଛୁରୀ ଧରିକିରି ଗୋଟେ ମଣିଷକୁ ସେଇଭଳିଆ କାଟି ପାରୁଛି। କିନ୍ତୁ ସେ ଦୁଇଟା ଭିତରେ ଗୋଟିଏ ଡିଫରେନ୍ସ ଅଛି ଯେ ଆପଣଙ୍କର ଇରାଦା କ'ଣ। ଗୋଟିଏ ଡକାୟତ ବା ଗୋଟିଏ ଚୋର ଯେତେବେଳେ ଜଣକୁ ଛୁରା ମାରେ, ସେତେବେଳେ ତା'ର ଇରାଦା ଗଲତ ଥାଏ। କିନ୍ତୁ ଗୋଟେ ଡାକ୍ତର ଯେତେବେଳେ ଜଣଙ୍କୁ ବା ଛୁରୀ ଧରିକିରି ତା'ର ଦେହ ବା ଶରୀରକୁ କାଟେ, ସେତେବେଳେ ତା'ର ଇରାଦା ଅଲଗା ଥାଏ। ତେଣୁ କର୍ମ ସମାନ ହେଲେ ମଧ୍ୟ ଆପଣଙ୍କର ଇରାଦା ବା ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କୁ ଛୋଟ ବା ବଡ଼ ବନାଏ। ଏତିକି ମନେ ରଖନ୍ତୁ। ଆଉ ଯେଉଁ ଲୋକ, ସଦାବେଳେ ମନେ ରଖନ୍ତୁ, ଯେଉଁ ଲୋକମାନେ ବା ଯେଉଁ ନିଜର ଲୋକମାନେ ଆମ ମୁହଁରେ ଆମର ନିନ୍ଦା କରିବାକୁ ମଧ୍ୟ ପଛାନ୍ତି ନାହିଁ, ସେମାନଙ୍କୁ ହିଁ ଆପଣଙ୍କର ମାନେ ପାଖରେ ରଖନ୍ତୁ। କାରଣ ମନେ ରଖନ୍ତୁ, ଯେଉଁ ଲୋକ ଆପଣଙ୍କର ଭଲ ଚାହେଁ, ଯେଉଁ ଲୋକ ଆପଣଙ୍କୁ ସଠିକ୍ ବାଟରେ ଯିବା ପାଇଁ ଶିଖାଏ, ସେ ସଦାବେଳେ ଆପଣଙ୍କର ଭୁଲକୁ ହିଁ ସଦାବେଳେ ଆପଣ ବେଶୀ ଗୁରୁତ୍ୱ ଦିଏ। ତେଣୁ ଆପଣ କୌଣସି ଜାଗାରେ ଭୁଲ ଯେମିତି ନ କରନ୍ତୁ, ସେ ସେଥିପାଇଁ ବେଶୀ ଗୁରୁତ୍ୱ ଦିଏ। ସେଥିପାଇଁ ଯେଉଁ ଲୋକମାନେ ଆମକୁ ନିନ୍ଦା କରନ୍ତି ବା ଯେଉଁ ଲୋକମାନେ ଆମକୁ ଆମର ଭୁଲକୁ ଦେଖାନ୍ତି, ସେମାନଙ୍କୁ ସବୁବେଳେ ପାଖରେ ରଖନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ସଦାବେଳେ ଭଲ କୁହନ୍ତି, କାରଣ ସବୁ ମଣିଷ ଭଲ, ସମସ୍ତଙ୍କ ଭିତରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। କିନ୍ତୁ ଭଲ ଗୁଣକୁ ଆପ୍ରିସିଏଟ୍ କରିବା ଆଉ ଖରାପ ଗୁଣକୁ ଦେଖାଇବା ଭିତରେ ଡିଫରେନ୍ସ ବହୁତ ଅଛି। ତେଣୁ ଯେଉଁମାନେ ଆପଣଙ୍କୁ କେବଳ ଭଲ, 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 ଭଲ ବୋଲି କୁହନ୍ତି, ହଁ, ସେମାନେ ଆପଣଙ୍କ ଠାରୁ କିଛି ସ୍ୱାର୍ଥ ଆଶାରେ ହିଁ ଆପଣଙ୍କୁ ଭଲ କୁହନ୍ତି। ଯଦି ଆପଣଙ୍କଠୁ କିଛି ପାଇବାର ଥାଏ, ଆପଣଙ୍କ ଦ୍ୱାରା କିଛି କାମ ତାଙ୍କର ହୋଇପାରେ, ସେଥିପାଇଁ ଆପଣଙ୍କୁ ଭଲ କୁହନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ନିନ୍ଦା ବା ଆପଣଙ୍କର ଭୁଲ ଜିନିଷକୁ ଆପଣଙ୍କ ମୁହଁରେ ଚିହ୍ନେଇ ପାରନ୍ତି ବା ବତେଇ ପାରନ୍ତି, ସେମାନଙ୍କୁ ସଦାବେଳେ ଆପଣ ଆପ୍ରିସିଏଟ୍ କରିବା ଦରକାର ଆଉ ସେମାନଙ୍କୁ ହିଁ ପାଖରେ ରଖିବା ଦରକାର। ଯେମିତି ଆମ ବାପା ମା' ମାନେ ଆମ ମୁହଁରେ ବି ଆମର ଭୁଲକୁ ଆମକୁ ଦେଖେଇ ପାରୁଛନ୍ତି, ତା ବୋଲି ଆମେ ବାପା ମାଆଙ୍କୁ ତ ଛାଡ଼ି ପାରୁନାହିଁ ନା। ସେଇଭଳି ବାପା